ସମଗ୍ର ବିଶ୍ୱ ବର୍ତ୍ତମାନ କରୋନା ମହାମାରୀ ଦ୍ୱାରା ଆକ୍ରାନ୍ତ। ରାଜ୍ୟ ତଥା ସାରା ଦେଶରେ କରୋନା କେମିତି ସମସ୍ତଙ୍କୁ ଆକ୍ରାନ୍ତ କରି ଚାଲୁଛି ଏବଂ ଇଏ କରୋନାର ଉତ୍ପତ୍ତି ସ୍ଥଳ କେଉଁଠି, ଏଥିପାଇଁ କ'ଣ ଅବଲମ୍ବନ କରିବାକୁ ପଡ଼ିବ, ଏଥିପାଇଁ କେମିତି ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ, ଏ ଜନମାନସକୁ କେମିତି ପ୍ରଭାବିତ କରିଛି, ଆସନ୍ତୁ ତନ୍ନ ତନ୍ନ କରି ୟାକୁ ଆମେ ଆଲୋଚନା କରିବା। ଆମେ ଆଜି ଭେଟିବା ଏମିତି ଜଣେ ବ୍ୟକ୍ତିଙ୍କୁ ଯିଏକି ଏତେ ବଡ଼ କୋଭିଡ ମହାମାରୀ ସମୟରେ ଲୋକମାନଙ୍କ ସହିତ ଠିଆ ହେଇଛନ୍ତି। ସେ କେବଳ ମଣିଷମାନଙ୍କର ନୁହନ୍ତି, ପଶୁପକ୍ଷୀମାନଙ୍କର ବି ଜଣେ ଦରଦୀ ବନ୍ଧୁ। ମୋଟାମୋଟି ଭାବେ କହିବାକୁ ଗଲେ ସମାଜ ସେବକ ଏବଂ ସମାଜ ସୁଧାରକ ଇଞ୍ଜିନିୟର ଦିଲ୍ଲୀପ ପଟ୍ଟନାୟକ। ଯାହା କୁହନ୍ତୁ ଦିଲ୍ଲୀପ ସାର୍, ଇଏ କରୋନା କିନ୍ତୁ ଆମର ଯେଉଁ ପାରମ୍ପରିକ ନମସ୍କାର ତାର ମହାତ୍ମ୍ୟଟା ସମସ୍ତଙ୍କୁ ଶିଖେଇଦେଲା। କେବଳ ଆମ ସମସ୍ତଙ୍କୁ ନୁହଁ, ଆଜି ସାରା ବିଶ୍ୱ ମଧ୍ୟ ଏ ନମସ୍କାରର ମହାତ୍ମ୍ୟ ଏବଂ ଏ ସଂସ୍କୃତିକୁ ମଧ୍ୟ ଆଦରି ନେଲା। ଏଇଟା ସବୁଠୁ ବଡ଼ କଥା ଆଜ୍ଞା। ଆଜ୍ଞା ସାର୍। ସାର୍, ଇଏ କରୋନା ତ ଆମେ ଆଗରୁ ଦେଖିନଥିଲେ, ଜାଣିନଥିଲେ, କିନ୍ତୁ ଯେଉଁ କରୋନା ହେଲା ଇଏ ତ ସବୁଠୁ ନୂଆ ଅନୁଭୂତି ଗୋଟେ। ତେଣୁ ଏଇଟା କେମିତି ହେଲା, ଏହାର ଆରମ୍ଭ କେମିତି? ଇଏ କରୋନା ପୁଣି 100 ବର୍ଷ ପରେ, ଯାହା ଲୋକ କହନ୍ତି, ପୁଣି 100 ବର୍ଷ ପରେ ଆସିଛି। ଏହାର ଉତ୍ପତ୍ତି ଯାହା ଖବରକାଗଜ ବା ମିଡ଼ିଆରେ ଯାହା ବାହାରୁଛି ବା ବୈଜ୍ଞାନିକମାନେ ଯାହା କହୁଛନ୍ତି, ଏ ଚାଇନାର ଉତ୍ପତ୍ତି ହେଇଛି। ତାଙ୍କର ଯେଉଁ ଖାଦ୍ୟର ଯେଉଁ ବ୍ୟବସ୍ଥା, ଏ ବ୍ୟବସ୍ଥା ଭିତରେ କେଉଁଠି ନା କେଉଁଠି ଗୋଟେ ତ୍ରୁଟି ରହିଯାଇଛି। ଆମେ ମନ ଇଚ୍ଛା ଯେକୌଣସି ପ୍ରକାରର ସେମାନେ ଖାଦ୍ୟ ଖାଇଲେ, କୌଣସି ଜନ୍ତୁକୁ ଆଉ ବାଦ ଦେଲେ ନାହିଁ। ତେଣୁ ଆମର ଶରୀର କିନ୍ତୁ ସବୁ ଜୀବଜନ୍ତୁକୁ ମାଂସକୁ ଖାଇଲା ଭଳିଆ ଆମ ଶରୀର କିନ୍ତୁ ସେ କ୍ଷମତା ନାହିଁ। ଆମେ ହୁଏତ ତାକୁ ଆଜି ଖାଉଛେ, କେଉଁଠି ନା କେଉଁଠି ଗୋଟେ ବ୍ୟତିକ୍ରମ ହେଇଗଲା। ଏକଥା ମଧ୍ୟ ବି ଶୁଣିବାକୁ ମିଳୁଛି। ଏଇ ଯେଉଁ କରୋନା, ଆପଣ ଦେଖନ୍ତୁ, କୌଣସି ଗୋଟେ ନିର୍ଦ୍ଦିଷ୍ଟ କ୍ଲାଇମେଟ୍ରେ ସେଇଟା ଗ୍ରୋ କରୁନାହିଁ, ସବୁ କ୍ଲାଇମେଟ୍ରେ ସଷ୍ଟେନ୍ କରିପାରୁଛି। ଆଜି European country, American, Asian country ସବୁଠି ତାର କାୟା ବିସ୍ତାର କରିଛି। ଯାହା ଜଣାପଡ଼େ ଏଇଟା ଗୋଟେ ଏଇଟା ଲାବ୍ରେ ପ୍ରସ୍ତୁତ ଭାଇରସ୍। ହୁଏତ ଏଇଟା ମଣିଷ ତାକୁ ପ୍ରସ୍ତୁତ କରିଛି ବା ତାକୁ ହାଇବ୍ରିଡ୍ କରାଯାଇଛି। ବର୍ତ୍ତମାନ ଯେଉଁ କୋଭିଡ ହେଲା, ସାଧାରଣ ଲୋକମାନେ ଯେଉଁମାନେ କି ବାହାରକୁ ଯାଇଛନ୍ତି, ଶ୍ରମଜୀବୀମାନେ, ସେମାନେ ଫେରିଲେ, ଏଠି ଥିବା ଲୋକ ସେପଟକୁ ଗଲେ, ତେଣୁ ଏଇ ଯିବା ଆସିବା ମଧ୍ୟରେ ଏହା ଦ୍ୱାରା କିଛି କ୍ଷତି ହେଲା କି? ମଣିଷ ଅନେକ ଆଶା ନେଇକି ସେ ତାର ଘରୁ ଛାଡ଼ିଥିଲା, ଭିଟାମାଟି ଛାଡ଼ିଥିଲା। ହୁଏତ ଯେଉଁ ସ୍ୱପ୍ନ ଥିଲା, ଘରେ ଗୋଟେ ଘର କରିବି, ଭଉଣୀକି ବ୍ୟବହାର କରିବି, ବାପା ମାଆଙ୍କୁ ଭଲରେ ରଖିବି, ଏ ସ୍ୱପ୍ନ ନେଇକି ସେ ଯାଇଥିଲା। କିନ୍ତୁ ଏଭଳି ଗୋଟେ ଅବସ୍ଥା ଆସିବ ବୋଲି କେହି କଳ୍ପନା ମଧ୍ୟ କରିପାରିନି। ଆଜ୍ଞା ଆଜ୍ଞା। ସବୁଦିନ ସେ ଗୋଟେ ନୂତନ ଶୋଭାମାର ନେଇକି ବଞ୍ଚୁଥିଲା, ହଠାତ୍ ପୁଣି ଯେମିତି ଜନଜୀବନ ଆଜ୍ଞା ଠପ୍ ହେଇ ପଡ଼ିଲା। ତ ରେଷ୍ଟ୍ରିକ୍ସନ୍ ମୁଭମେଣ୍ଟ ହେଇଗଲା, କେଉଁଠିକି ଯାଇପାରିବନି, ଅଫିସକୁ ଯାଇପାରିବନି, କାହା ସାଙ୍ଗରେ ମିଶି ପାରିବନି। କି ଅସହାୟତା, କି ମାନେ ଆପଣ ଭାବନ୍ତୁ ଯେ ମଣିଷର କି ପ୍ରକାରର ତାର ଯେଉଁ ମାନସିକତା ଡେଭଲପ୍ କଲା, ମାନେ ଗୋଟେ ଏକଦମ କମ୍ପ୍ରେସ୍ଡ ହେଇଗଲା, ଡିପ୍ରେସ୍ଡ ହେଇଗଲା ଏକଦମ। ଚଳିବ କେମିତିକା? ସେ ଗୋଟେ ସେଟ୍ ପ୍ୟାଟର୍ନରେ ଚଳି ଆସୁଥିଲା ଯେ ମୋର ଏତିକି ଆୟ ସେଟ୍ ପ୍ୟାଟର୍ନରେ, କାଲିଠୁ ଆଉ ଦରମା ମିଳୁନି, ମୁଁ ଆୟ କିଛି କରିପାରୁନି, କିନ୍ତୁ ମୋର ଖର୍ଚ୍ଚ ତ ସେଇ ସେଇ ବ୍ୟବସ୍ଥାରେ ଚାଲିଛି ନା। ବିଲକୁଲ ସାର୍, ସେ ପ୍ୟାଟର୍ନଟା ଡିଷ୍ଟର୍ବ ହେଇଗଲା। ପ୍ୟାଟର୍ନଟା ଡିଷ୍ଟର୍ବ ହେଇଗଲା ପରେ କ'ଣ ହେଲା, ବହୁତ ଲୋକ ଆଉ ଭାରସାମ୍ୟ ସନ୍ତୁଳିତ ରକ୍ଷା କରି ଆଜ୍ଞା ଆଜ୍ଞା ମେଣ୍ଟାଲ ବାଲାନ୍ସ ତାଙ୍କର ଡିଷ୍ଟର୍ବ ହେଇଗଲା। ଏଥିରେ ସରକାରଙ୍କର ଭୂମିକା ଉପରେ ଆପଣ କେମିତି ନଜରରେ ଦେଖୁଛନ୍ତି? ଯେତେବେଳେ ମଣିଷ ରେଷ୍ଟ୍ରିକ୍ସନ୍ ହେଇଯାଇଛି, ସରକାର ମଧ୍ୟ ହାତ ବାନ୍ଧି ଦେଇଛି। ଆଜ୍ଞା ଆଜ୍ଞା। ସରକାର, କାରଣ ସରକାର ତ ଆମମାନଙ୍କୁ ନେଇ, ଆମମାନଙ୍କ ପାଇଁ ସରକାର। ଯେତେବେଳେ ଆମେ ରେଷ୍ଟ୍ରିକ୍ଟେଡ୍ ହେଇଗଲେ, ସେତେବେଳେ କତିପୟ ଲୋକ ଯେଉଁମାନେ ନିଜ ଜୀବନକୁ ବାଜି ଦେଇକି ସେମାନେ ଆଗକୁ ଆସିଲେ, ସେମାନେ ଡାକ୍ତର କୁହନ୍ତୁ, ସେବାକର୍ମୀ କୁହନ୍ତୁ, ସ୍ୱେଚ୍ଛାସେବୀ କିଛି କୁହନ୍ତୁ ବା ସମାଜସେବୀ କୁହନ୍ତୁ। ଦେଖନ୍ତୁ, ଯେଉଁ ପିଲାଟା ଯେଉଁ ସମୟରେ ସେ ରୋଜଗାର କରୁଥିଲା, ସେ ତାର ବର୍ଷକୁ ଥରେ ସେ ଗାଁକୁ ଆସୁଥିଲା, ଦୋଳ ଉତ୍ସବ ହଉ, ରଜ ପର୍ବ ହଉ ବା ଦଶହରା ହଉ, ଗାଁରେ ସେ ତାର କିଛି ଖର୍ଚ୍ଚ, ଗାଁରେ ଯେଉଁ ସାମାଜିକ ଅନୁଷ୍ଠାନ ହୁଏ ସେଥିରେ ସେ ଖର୍ଚ୍ଚ କରୁଥିଲା। ଭଉଣୀଟି ଏବେ ରାକ୍ଷୀ ବାନ୍ଧିଛି, ତା ପାଇଁ ଆଜି କିଛି ପଠାଉଥିଲା ଏବଂ ଗାଁର ସାମାଜିକ ଅନୁଷ୍ଠାନ ପାଇଁ ମଧ୍ୟ ସେ କିଛି କରୁଥିଲା। କିନ୍ତୁ ଆଜି ଦେଖନ୍ତୁ, ସବୁକିଛି କରୋନା ପ୍ରଭାବରେ କେହି କାହା ଘରକୁ ଯାଉନି, କେହି କାହାକୁ ଛୁଉଁ ନାହିଁ ଆଜ୍ଞା। ମାନେ ମଣିଷ କେତେ ଅସହାୟ ହେଇଯାଇଛି। ମାନେ ଯେଉଁ ମଣିଷଟା ଏତେ ନିଜର ଥିଲା, ଯେଉଁ ମଣିଷଟା ପାଇଁ ସେ କାନ୍ଦୁଥିଲା, ଆଜି ବି କାନ୍ଦୁଛି କରୋନା ଯୋଗୁଁ, କିନ୍ତୁ ସେ ତାର ନିରାଶ୍ରୟତାକୁ ସେଠି ସହାୟତାର ହାତ ସିଏ ବଢ଼େଇ ପାରୁନି। ଅନ୍ତରର ବେଦନା, ମଣିଷର ଯାହା ଚାହୁଁଛି କରିପାରୁନି, ଏଥିପାଇଁ ଦାୟୀ କିଏ? ଏଜ୍ ଏ ରେସ୍ପନ୍ସିବଲ୍ ସିଟିଜେନ୍ ପ୍ରଥମେ ମୁଁ ନିଜକୁ ଦାୟୀ କରେ। ବର୍ତ୍ତମାନ ପାଇଁ ଗ୍ଲୋବାଲାଇଜେସନ୍ ହେଇଗଲା ପରେ ଆମର ବୁଦ୍ଧିଜୀବୀ ଲୋକମାନେ ସବୁ ଅନେକ ଜାଗା ବାହାରକୁ ପଳେଇଗଲେ ଏବଂ ଅନେକ ଆବଶ୍ୟକ ଠାରୁ ଅଧିକ ଟଙ୍କା ମିଳିଲା। ଏଇ ଯେଉଁ ଆବଶ୍ୟକ ଠାରୁ ସେମାନେ ଯାହା ଚାହୁଁଥିଲେ କରିପାରୁଥିଲେ। ଆଜି ଚାହୁଁଥିଲେ ମାର୍କେଟିଂ କରିବା ପାଇଁ, ଆଜି ସପିଂ ମଲ୍କୁ ଯିବେ, ଆଜି ଏ ଗାଡ଼ି କିଣିବେ, କାଲି ସେ ଗାଡ଼ି କିଣିବେ, ହୋଟେଲକୁ ଯିବେ, ଡ୍ରେସ୍ କିଣିବେ, ବିଭିନ୍ନ ପ୍ରକାର କରିପାରୁଥିଲେ। ସେମାନେ ସବୁବେଳେ ଗୋଟେ ସକ୍ସେସ୍ର ବାର୍ତ୍ତା ନେଇକି ଯାଉଥିଲେ। ଆଜି ବର୍ଥଡେ ସେଲିବ୍ରେଟ୍ କରୁଥିଲେ, ଆନିଭର୍ସରୀ ସେଲିବ୍ରେଟ୍ କରୁଥିଲେ, ଘରେ ନହେଲେ ହୋଟେଲରେ କରୁଥିଲେ। କିନ୍ତୁ ଏବେ ଦେଖନ୍ତୁ, ଏଇ ଯେଉଁ ହଠାତ୍ ପୁଣି ବନ୍ଦ ହେଇଗଲା, ଆମେ ଗୋଟେ ସେଟ୍ ପ୍ୟାଟର୍ନରେ ଚାଲିଥିଲେ, ଆଉ ଆମକୁ ଦରମା ନାହିଁ, କମ୍ପାନୀ ହୁଏତ ସଟ୍ଡାଉନ୍ ହେଇଯାଇଛି, ଲକଡାଉନ୍ ହେଇଯାଇଛି, ବା ଯଦି ବି ଦେଉଛି ହୁଏତ 30% 40% ଦେଉଛି, ସେଥିରେ ସେ ଚାଲିବ କେମିତି? ଯେଉଁ ଲୋକଟା, ଯେଉଁ ଘୋଡ଼ାଟା 10 କେଜି ଦାନା ଖାଉଥିଲା, ତାକୁ ଏବେ ଯଦି 1 କେଜି ଦାନା ଦେବେ, ସେ ଚଳିବ କେମିତି? ସେ ତ ମାରଣାସ୍ତ୍ର ହେଇକି ସେ ତ ମାରି ଗୁଡ଼େଇବ ଆଜ୍ଞା ସମସ୍ତଙ୍କୁ। ଏତେ ବଡ଼ ବଡ଼ ସକ୍ସେସଫୁଲ୍ ଲୋକ, ଏତେ ଉଚ୍ଚ ଦରମା ପାଉଥିଲେ, କିନ୍ତୁ ଏଇ ଗୋଟେ ମହାମାରୀ ସମୟରେ, ଏଇ ଗୋଟେ ଯନ୍ତ୍ରଣାର ସମୟରେ, ଏଇ ଗୋଟେ ଅସୁବିଧାର ସମୟରେ ସେ ନିଜକୁ ସମ୍ଭାଳି ପାରିଲେ ନାହିଁ। କାହିଁକି? ସେମାନେ କୌଣସି ଫେଲ୍ୟୁଅର୍କୁ ସେଲିବ୍ରେଟ୍ କରିନାହାନ୍ତି। ସେଥିପାଇଁ ଆମର କୁହାଅଛି, let us celebrate success and failure. ଆମେ ଉଭୟକୁ ସେଲିବ୍ରେଟ୍ କରିବା। ସେଇମାନେ ସେ ଆଜି ଶିଖିନଥିଲେ। ବିଶେଷ କରି ଆଉ ଗୋଟେ ଯେଉଁ କଥା କହିବା ଯେ ମଧ୍ୟବର୍ତ୍ତୀ ପରିବାରଟା, ଯେଉଁମାନେ ଧନୀ ଶ୍ରେଣୀର ଲୋକ ଦେଖନ୍ତୁ, ସେମାନଙ୍କ ପାଖରେ କିଛି ପୁଞ୍ଜି ଥିଲା, ସେମାନେ ଚଳିଗଲେ। ଆଗାମୀ କିଛି ବର୍ଷ ପାଇଁ ମଧ୍ୟ ତାଙ୍କ ପାଖରେ ରହିଛି। ଖଟି ଦିନଖିଆ ମଜୁରୀ ଯେଉଁମାନେ ସରକାରଙ୍କୁ ଆଜି ଏଇ ବ୍ୟବସ୍ଥାକୁ ବା ଆମର ଯେଉଁ ମନ୍ତ୍ରୀ କୁହନ୍ତୁ ବା ସେମାନଙ୍କୁ ଯେଉଁମାନେ ନିର୍ବାଚିତ କରିକି ପଠେଇଛନ୍ତି, ଆମର ଏଇ ଯେଉଁ ଗରିବ ଶ୍ରେଣୀର ଲୋକ 50% ଆମର ପପୁଲେସନର, ସେମାନଙ୍କ କଥା ସରକାର ବୁଝିଛି। କାରଣ ସେଇମାନେ ହିଁ ସରକାରକୁ ଆପଣଙ୍କର ବାଛିଛନ୍ତି। କିନ୍ତୁ ମଧ୍ୟବର୍ତ୍ତୀ ପରିବାରଟା ବିଶେଷ କରି ଭୋଟ ଦେବାକୁ ଯାଇନଥିଲା। ଆଚ୍ଛା ଆଚ୍ଛା। ତେଣୁ ସରକାର ସେମାନଙ୍କୁ ଅଣଦେଖା କରିଛି। କାହିଁକି ଏମାନେ ଆଜି ଇନକଲାବ ଜିନ୍ଦାବାଦ କହିପାରିବେନି, ରାସ୍ତା ଉପରକୁ ଓହ୍ଲେଇ ପାରିବେନି, ନାରା ମଧ୍ୟ ଦେଇପାରିବେନି, କେବଳ ସ୍ୱାଭିମାନର କଥା କାହାକୁ ମାଗି ପାରିବେନି। ଆଚ୍ଛା, ଆଉ ଗୋଟେ କଥା ମନକୁ ଆସୁଛି, ଏଇ କରୋନା, ଏ କୋଭିଡ ଆଉ କ'ଣ କ'ଣ ଶିଖେଇଛି ଆମକୁ? ଦେଖନ୍ତୁ, ପ୍ରତ୍ୟେକ ମଣିଷ ସେ ତା ପ୍ରକାଶ କରୁ କିମ୍ବା ନ କରୁ ଅନେକ କିଛି ଶିଖିଛି। ପରିବେଶକୁ ଆଜି ଆପଣ ନିଜେ ଦେଖିପାରୁଥିବେ, ଯେଉଁ ପରିବେଶକୁ ପରିଷ୍କାର ରଖିବା ପାଇଁ ଯେଉଁ ପରିବେଶର ସନ୍ତୁଳନ ଭାଙ୍ଗି ଯାଇଥିଲା, ଆଜି ବିଭିନ୍ନ ନଦୀ ଦେଖନ୍ତୁ ବା ଆମ ପାଖ ପଡ଼ିଶା ଦେଖନ୍ତୁ, ରାସ୍ତାଘାଟ ଦେଖନ୍ତୁ ଆଜ୍ଞା, ଜଙ୍ଗଲର ଜନ୍ତୁ ପଳେଇ, ହରିଣ ଆସିକି ରାସ୍ତାରେ ଆଜି ବୁଲୁଛି, ହାତୀ ପଳେଇ ଆସି ଜନପଦକୁ ପଳେଇ ଆସିଛି, ଆଜ୍ଞା ଆଜ୍ଞା, ଏବଂ ଡଲଫିନ୍ ମାନେ ମଧ୍ୟ ବେଳାଭୂମିକୁ ପଳେଇ ଆସିଲେଣି। କାରଣ ସେମାନେ ସୁରକ୍ଷିତ ମନେ କରୁଛନ୍ତି। ଆଗରୁ ସେମାନେ କାହାକୁ ଅସୁରକ୍ଷିତ ମନେ କରୁଥିଲେ? ଏଇ ମଣିଷକୁ। ମଣିଷ। ତେଣୁ ତା ପାଖରେ ଆଉ କୌଣସି ବିକଳ୍ପ ନଥିଲା, କେବଳ ସେଇ ଈଶ୍ୱରଙ୍କ ଚେତନା ଯେ ଭଗବତ ବିଶ୍ୱାସୀ ହେବି ଏବଂ ତାହାରି ଭିତରେ ମନର ସାମର୍ଥ୍ୟକୁ ବଢ଼େଇବି ଏବଂ ଆଗକୁ ଯିବି। ଏଇ ଭିତରେ ଆପଣ ଅନେକ କିଛି ଜାଣିଗଲେ ଯେ ସମ୍ପର୍କଟା କ'ଣ। ମୋ କଥା ମୁଁ ନିଜେ କହୁଛି, ଏଇ ଯେଉଁ କରୋନାର ସମୟରେ ଆଜ୍ଞା ମୁଁ ଖୋଜି ଖୋଜିକି ମୋର ଯେଉଁ ସବୁ ପୁରୁଣା ବନ୍ଧୁ, ବାଲ୍ୟବନ୍ଧୁକୁ ମୁଁ ଖୋଜିକି ପାଇଲି ଆଜ୍ଞା, ଯେଉଁଠିକି କିନ୍ତୁ ଆଗରୁ କେବେ ପ୍ରୟାସ କରିଥିଲି ପାଇନଥିଲି, ବା ଠିକ୍ ଭାବରେ ହୁଏତ ପ୍ରୟାସ କରିନଥିଲି। ହଜବେଣ୍ଡ ୱାଇଫ୍ ରିଲେସନ୍ ଦେଖନ୍ତୁ, ସେ ଅନେକ ଝଗଡ଼ା ଚାଲିଥିଲା, ସେ ନା ଆଉ ଆମେ ମିଶିକି ରହିପାରିବାନି, ପିଲାଙ୍କ ଉପରେ ପ୍ରଭାବ ପଡ଼ୁଛି। ଠିକ୍ ଅଛି, ତୁମେ ତୁମର ଭଲରେ ରୁହ, ମୁଁ ମୋର ଭଲରେ ରହୁଛି। କିନ୍ତୁ ହଠାତ୍ ପୁଣି ଗୋଟେ ବ୍ରେକ୍ ଲାଗିଗଲା ଆମର ଜୀବନଶୈଳୀ ଉପରେ। କେହି କୁଆଡ଼େ ଆଉ ଯାଇପାରିଲେନି, ନା ସେ ବାପ ଘରକୁ ଯାଇପାରିବ, ନା ତା ବନ୍ଧୁ ଘରକୁ ଯାଇପାରିବ, ନା କିଏ କେଉଁଠିକି ଯାଇପାରିବ। ଦେଖନ୍ତୁ, ୟାରି ଭିତରେ ସେମାନେ ମଧ୍ୟ ମନ ମିଶାଇ ନେଲେଣି, ଭାଇ ଆଉ କିଏ କେତେ ଦିନ ବଞ୍ଚିବ, ଆସ ଛାଡ଼, ଯାହା ହେଇଛି ହେଇଛି। ପ୍ରତ୍ୟେକ ତାଙ୍କର ଭୁଲଟାକୁ ବୁଝିବାକୁ ଚେଷ୍ଟା କଲେ, ଆସ ମିଳିମିଶିକି ରହିଯିବା। ସୁଦୂର ପ୍ରବାସୀ କେଉଁଠି ଆପଣ ଦେଖନ୍ତୁ, ସେ ଡଙ୍ଗାରେ ଆଜ୍ଞା ସମୁଦ୍ର ଭିତରେ ଡଙ୍ଗାରେ ଆଜ୍ଞା ମଟରଟେ ଲଗେଇକି ପଳେଇ ଆସୁଛି, ଯେଉଁଠି ପ୍ରତି ମୁହୂର୍ତ୍ତ ଜୀବନ ଯିବାର ସମ୍ଭାବନା ରହିଛି। କିନ୍ତୁ ସେ ଚାହୁଁଛି ଯଦି ମରିବି ମୁଁ ସେଇ ମା ମାଟିରେ ମରିବି, ମୋର ଗାଁ ଦାଣ୍ଡରେ ମରିବି, ମୁଁ କାହିଁକି ଅନ୍ୟ କେଉଁଠି ଜାଗାରେ ମରିବି, ମୋ ସବୁକୁ ଫୋପାଡ଼ି ଦେବେ, କେହି ଚିହ୍ନି ପାରିବେ। ସାର୍, ପ୍ରକୃତରେ ମୁଁ ଯାହା ଦେଖୁଛି କରୋନା ନଥିଲା ସେତେବେଳେ କିନ୍ତୁ ରିଅଲ ସୋସିଆଲ ଡିଷ୍ଟାନ୍ସିଂ ଥିଲା, ବାସ୍ତବିକ ସାମାଜିକ ଦୂରତ୍ୱ ଥିଲା। କିନ୍ତୁ ଆମେ ଏବେ ଯେଉଁ ସାମାଜିକ ଦୂରତ୍ୱରେ ରହିଲେ, ପ୍ରକୃତରେ ଆମେ ଏକାଠି ରହିଲେ, ଯାହା ଆପଣ ବର୍ତ୍ତମାନ କହିଲେ। ନାଇଁ, ଆମେ ଯେଉଁ କଥାଟା କହିଲେ ଆଗରୁ ଦେଖନ୍ତୁ, ଆପଣ ମନେ ରଖିଛି ମୋ ପିଲାବେଳେ କଥା, ଯଦି ମୁଁ ହାଟରୁ ଆସୁଥିଲେ ମୋ ବୋଉ କହୁଥିଲା ସେ ପ୍ୟାଣ୍ଟ ସାର୍ଟଟାକୁ ବଦଳେଇ ଦେ, କାରଣ ହାଟରୁ ଭିଡ଼ ଜାଗାରୁ ଆସିଛୁ, ସେଟାକୁ ଧୁଆଯିବ। ଆଜ୍ଞା। ମା ବାହାରକୁ ଆସିଥିଲେ ଯେ ପ୍ୟାଣ୍ଟ ସାର୍ଟଟାକୁ ଚୁଟି କାଟିକି ଆସିଲେ ଆଗେ ହାତ ଗୋଡ଼ ଧୋଇ ଗାଧୋଇବାକୁ ପଡ଼ିବ, ସେ ଲୁଗାଟା ସଫା ହେବ। ଏବଂ ଆମର ନମସ୍କାରର କଥା ଥିଲା, ହ୍ୟାଣ୍ଡସେକ୍ କରୁନଥିଲେ ଆଜ୍ଞା, ଏବଂ ଭୂମିଷ୍ଠ ପ୍ରଣାମ କରୁଥିଲେ। ଗୋଟେ ଶରୀରର ଯେତିକି ଲମ୍ବା ସେତିକି ଭୂମି ବାଦ ଦେଇକି ଆମେ ପ୍ରଣାମ କରୁଥିଲେ। ଆଜ୍ଞା। ତେଣୁ ଏଥିରେ ନିଶ୍ଚିତ ଭାବରେ ଆମର ଆର୍ଯ୍ୟ ସଂସ୍କୃତିର ଯେଉଁ ପରମ୍ପରା, ଆଜି ଜାପାନକୁ ଦେଖନ୍ତୁ, ଜାପାନର କଲଚରଟା ଠିକ୍ ଆମର ଏଇ ଯେଉଁ ଆର୍ଯ୍ୟ ସଂସ୍କୃତିର ଆମର ଜେଜେମା ସମୟର ଯେଉଁ କଲଚର ଥିଲା, ଠିକ୍ ସେଇଭଳିଆ କଲଚର। ଏକ୍ଜାକ୍ଟଲି ସାର୍, କାହିଁକିନା ମୁଁ ଆଗରୁ ଶୁଣୁଛି ଏଇ ଯେଉଁ ଆମର ଯେଉଁ ମାସ୍କ ପିନ୍ଧୁଛେ, ଏଇ ଯେଉଁ ମୁଖା ପିନ୍ଧୁଛେ, ଜାପାନବାସୀ ମାନେ ଆଗରୁ ଆକୁ ଆପଣେଇଥିଲେ। ଆମେ ଭାବୁଥିଲେ ଆମର ପୁରା ଚାଷୀ ପୁଅଟା କାନ୍ଧରେ ଗାମୁଛା ନେଇକି ଯାଉଥିଲା, କ'ଣ ଟିକେ ହେଲେ ମୁହଁରେ ଘୋଡ଼େଇ ଦେଉଥିଲା, ସାର୍ ପ୍ରୋଟେକ୍ଟିଭ ସେଲ୍। ଏଇଟା ଆମର ସଂସ୍କୃତିର କଥା ଆଜ୍ଞା। ଆମେ କିନ୍ତୁ ଧୀରେ ଧୀରେ ତାକୁ ଭୁଲିଗଲେ, ଭୁଲି ଯାଇଥିଲେ। ଆମେ ତାକୁ ଧୀରେ ଧୀରେ ଭୁଲିଗଲେ। ଆପଣ ଦେଖନ୍ତୁ, କଥା ଯାଇଛି ଯେ ଏକ ସଙ୍ଗରେ ଖାଅ, କିନ୍ତୁ ମାନେ ଏକ ପାତ୍ରରେ ଖାଅ ନାହିଁ। ଆପଣ ବହୁତ ମୂଲ୍ୟବାନ କଥା କହିଲେ, ଆମେ ଶୁଣିଲୁ। କିନ୍ତୁ ବର୍ତ୍ତମାନ କଥା ଉଠୁଛି ଯେ ଏତେ ବଡ଼ ମହାମାରୀରୁ ଆମେ କେମିତି ସୁରକ୍ଷିତ ରହିବା? ଏ ସମୟ ଆମକୁ ଅନେକ କିଛି ଶିଖେଇ ଦେଇଛି। ୟାରି ଭିତରେ ଆମେ କରୋନାରୁ ଯେମିତି ମାସ୍କ, ସାନିଟାଇଜର, ଏ ମାସ୍କ ସାନିଟାଇଜରର କଥା ହେଉଛି ଏଇଟା ଗୋଟେ ସଦାଚାରର କଥା। ଆପଣ ମାସ୍କ ମାନେ ଦେଖନ୍ତୁ, ମାସ୍କ ନୁହଁ, ଗାମୁଛା ବ୍ୟବହାର କରିପାରିବେ। ଆଗରୁ ଆପଣ ଦେଖନ୍ତୁ, ସବୁଠୁ ଭଲ ଥିଲା ସେଫ୍ଟି ନାପକିନ୍ ଯଦି କହିବେ, ଟାୱେଲ୍ ଥିଲା ମାର ପଣତ କାନି। ଖାଇସାରିଲା ପରେ ମାର ପଣତ କାନିରେ ମୁହଁ ପୋଛି ଦେଉଥିଲୁ। ସବୁଠୁ ଏକଦମ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ହେଇକି ଥାଏ ମାର ପଣତ କାନିଟା, ଏବଂ ସେଥିରେ ବ୍ଲେସିଂସ୍ ମଧ୍ୟ ଥାଏ। ସବୁଠୁ ବଡ଼ କଥା ଏଇ ଯେଉଁ କଥା ଗୁଡ଼ିକ ଆମକୁ ବର୍ତ୍ତମାନ ପାଇଁ, ଆମେ ବାହାରୁ ଆସିଲେ ଚପଲ ପିନ୍ଧିକି ଆସିଲେ, ଗୋଡ଼ ଧୋଇଲେନି, ବେଡରୁମ୍ ପଶିଗଲେ, ସବୁଠି ପଶିଗଲେ। ବର୍ତ୍ତମାନ ଏଇ ଯେଉଁ ଜିନିଷ ପୁଣି ସେଇ ପୁରୁଣା ପରମ୍ପରାକୁ ଆମକୁ ସ୍ୱାସ୍ଥ୍ୟ ସଦାଚାରକୁ ମାନିବାକୁ ପଡ଼ିବ। ଇଏ କରୋନାକୁ ମଧ୍ୟ ଆମେ ଧୀରେ ଧୀରେ ଅଭ୍ୟସ୍ତ ହେଇଗଲେଣି। ଆମର ଇମ୍ୟୁନିଟି ପାୱାର ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଆରମ୍ଭ କଲାଣି। ଯେମିତି ଗୋଟିଏ ଜାଗାରେ ସାପ ବେଙ୍ଗ ସମସ୍ତେ ରହୁଛନ୍ତି, କେହି କାହାର କ୍ଷତି କରୁନାହାନ୍ତି। କ୍ଷତି କରୁନାହାନ୍ତି। ଏ ଯେଉଁ କରୋନା ସମୟରେ ବର୍ତ୍ତମାନ ବି ମଣିଷ ବିଶେଷ ଭାବରେ ରୋଗଗ୍ରସ୍ତ ହେଇନାହିଁ। ସବୁ ହସ୍ପିଟାଲ ଦେଖନ୍ତୁ ଫାଙ୍କା। ତାହେଲେ ଏତେ ରୋଗ ହେଲାନି କାହିଁକି? କାରଣ ସଦାଚାର ଭିତରେ ରହିଲା, ଘରୋଇ ଖାଦ୍ୟ ଖାଇଲା। Home food is the best food. ବର୍ତ୍ତମାନ ମଣିଷ ସେଇଟା ଶିଖିଲା। ତେଣୁ ଏକୁ ଏସବୁ ଆଚରଣ କରିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା ହେଉଛି ଆମକୁ ଏଇ ସମୟରେ ଧୈର୍ଯ୍ୟ, ମିତବ୍ୟୟତା ଏବଂ ସମ୍ପର୍କଟାକୁ ବୁଝିକି ଆମକୁ କିଛି ନା କିଛି କରିବାକୁ ପଡ଼ିବ। Dignity of labour. ହୁଏତ ମୁଁ ଗ୍ରାଜୁଏଟ୍ ହେଇପାରେ, ମୁଁ ଇଞ୍ଜିନିୟର ହେଇପାରେ, ହୁଏତ ମୋର ଇଞ୍ଜିନିୟରିଂ କ୍ଷେତ୍ରରେ ମୋ ପାଇଁ କିଛି କାମ ନାହିଁ, କିନ୍ତୁ ମୋର ହାତ ଗୋଡ଼ ଅଛି, ଅନେକ କିଛି ମୁଁ ଜାଣିଛି, ତାହାରି ଭିତରେ ମୋତେ କାମ କିଛି କରିବାକୁ ପଡ଼ିବ। ଆଉ ବସି ରହିଲେ ତ ହେବନି, କିଛି କାମ କରିବି। କିନ୍ତୁ ସାର୍, ଇଏ ଯେଉଁ ଜବରଦସ୍ତ ବର୍ତ୍ତମାନ ଇଏ କୋଭିଡ଼ ଆମକୁ ଇଏ ଆଧୁନିକତାରୁ ପାରମ୍ପରିକ ଅବସ୍ଥାକୁ ଫେରାଇ ନେବାକୁ ବାଧ୍ୟ କଲା। ଆମେ ମଧ୍ୟ ଫେରୁଛେ। ଆପଣ ଆଉ ଗୋଟେ ସଂସ୍ଥା କରୁଛନ୍ତି, କେତେ ସୁନ୍ଦର ମହାନ କାର୍ଯ୍ୟ କରୁଛନ୍ତି, ସେଇଟା ପବ୍ଲିସିଟି କରୁନାହାନ୍ତି, ଜଣାଉନାହାନ୍ତି। ଇଏ ଯେମିତି ଫ୍ୟାମିଲି କାଉନସେଲିଂ କରାଇବା କଥା, ଗୋଟେ ପରିବାର ପରେ କାହା କାହା ସହିତ ସମ୍ପର୍କ ଭଲ ନାହିଁ, କାହାର କାହାର କଳି ଲାଗିଛି, ଆପଣ ନିଜ ହାତରୁ ଖର୍ଚ୍ଚ କରି ଆନନ୍ଦର ସହିତ ସେଠି ଯାଇ ଏଭଳି ସମୟରେ ନିଜକୁ ବିପତ୍ତିରେ ପକାଇ ଏବଂ କାଉନସେଲିଂ କରାଇଛନ୍ତି। ମୁଁ ମଧ୍ୟ ଆପଣଙ୍କୁ ଜାଗାଏ ଦୁଇ ଜାଗାଏ ନେଇଛି, ଆପଣ ମଧ୍ୟ ସକ୍ସେସ୍ ହେଇଛନ୍ତି। ଏଇ ଯେଉଁ କଥାଟା ଦେଖନ୍ତୁ, ଏଇ ଯେଉଁ କାଉନସିଲିଂର କଥା, କାଉନସିଲିଂର କଥା ହେଉଛି ଗୋଟେ ଦରଦୀ ମଣିଷର କଥା। ଆପଣ ଯେକୌଣସି ଗୋଟେ ଲୋକର ଦରଦୀ ମଣିଷଟେ ହେବାକୁ ପଡ଼ିବ, ଆପଣ ତାଙ୍କର ବିଶ୍ୱାସଭାଜନ ହେବାକୁ ପଡ଼ିବ। ଯେମିତି ଆପଣ ଦେଖିବେ, ଯଦି ଗୋଟେ ଗୋରୁଟାକୁ ବା ଛେଳିଟାକୁ ଆପଣ ତାକୁ ଖାଲି ଟିକେ ତା ବେକରେ ଆଉଁସି ଦିଅନ୍ତୁ, ଦେଖନ୍ତୁ ସେ ବେକଟା କେମିତି ଲମ୍ବେଇ ଦେଉଛି। ମଣିଷ ମଧ୍ୟ ଠିକ୍ ସେ ଖାଲି ଟିକେ ଭେଜିବାକୁ ପଡ଼ିବ, ସେ ସବୁ କଥା କହିଦେବ ଆଜ୍ଞା। ତା ମନରେ ବୁଝେଇ ଦେବାକୁ ପଡ଼ିବ ଯେ ଏଇ ସମୟଟା ଏଇଟା ପୃଥିବୀରେ ପ୍ରଥମ ନୁହଁ, ଏମିତି ଅନେକ ସମସ୍ୟା ଆଗରୁ ଅନେକ ଲୋକଙ୍କର ହେଇଛି। ଏଇ ଅଳ୍ପ ଦିନର କଥା ମୁଁ କହୁଛି, ଆପଣ ଗୋଟେ ଛୋଟିଆରେ ସାରିଦେବି। ଯିଏ ଘରର ବୋହୂର ମାଉସୀର ପ୍ରୋବ୍ଲେମ୍ କହୁଛି, ଯେ ବିବାହ ହେଲା ପରେ, ବିବାହ ହେଲା ପରେ ହୁଏତ ପୁଅ ମୋତେ ଠିକ୍ରେ ପଚାରୁନି, ବୋହୂ ମଧ୍ୟ ମୋତେ ଠିକ୍ରେ ପଚାରୁନି, ହୁଏତ ଭାଇ କହୁଛି ମୋ ଭାଇ ମୋତେ ଠିକ୍ରେ ପଚାରୁନି। କିନ୍ତୁ ଯେଉଁ କଥା ଅଛି ଯେ ଯେତେ ଭାଇ ସେତେ କର। ତୁ କହିଲୁ ଭାଇ ପଚାରୁନି, ଠିକ୍ ଅଛି, ତୁ ବି ତ ଭାଇ, ତୁ ପଚାରିଛୁ କି? ଭଲକି ଭାବିକି ଦେଖ। ନାଇଁ ମୁଁ ପଚାରିନି। ତାହେଲେ ତୁ ନିଜେ ନ ପଚାରିକି ଆଉ ଜଣକୁ କହୁଛୁ ଯେ ସିଏ ମୋତେ ପଚାରୁ, ପ୍ରଥମେ ତୁ ତ ଆଗେ ଆରମ୍ଭ କର। ଆଚ୍ଛା, ଆଉ ଗୋଟେ କଥା, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା, ହୁଏତ ଠିକ୍ ଅଛି ଆମେ ଡିଭୋର୍ସ କରିନେବା, ଠିକ୍ ଅଛି, ମୁଁ ତାକୁ କହିଲି ଆମେ ଡିଭୋର୍ସ କରିଦେବା, କାହାକୁ ଡାକିବା, କୋର୍ଟ କଚେରୀ ଖୋଲିଲେ କରିଦେବା, କିନ୍ତୁ ଗୋଟେ ମୋତେ ତୁ ଲେଖିକି ଦେଇପାରିବୁ ୟାର ପରବର୍ତ୍ତୀ ସମୟରେ ଯେଉଁ ଲୋକ ତୋ ଜୀବନରେ ଆସିବ କେବେ ଝଗଡ଼ା ହେବ ନାହିଁ, ଏ କଥା ଯଦି ତୁ ମୋତେ ଲେଖିକି ଦେଇଦେବୁ ତାହେଲେ ମୁଁ ଏଇଟାକୁ ତ୍ୱରାନ୍ୱିତ କରିଦେବା। ଯଦି ଏ କଥାଟାକୁ ତୁ କହିପାରୁନୁ ତାହେଲେ କେଉଁ ଗ୍ୟାରେଣ୍ଟି? ତାହେଲେ ଏହା ସାଙ୍ଗରେ କାହିଁକି ତୁ ରହିବୁନି? ଛୋଟବେଳେ ମୁଁ ମନେ ଅଛି, ଆମେ ବେଳେବେଳେ ପଡ଼ିଯାଉ, ପଡ଼ିଲା ପରେ ମା ହେଠି କୁଦାରେ ମୋ ପୁଅଟା ପଡ଼ିଗଲା କି ମୋ ଝିଅଟା ପଡ଼ିଗଲା, ଆରେ ଯାଅ ଯାଅ ତାକୁ ଟିକେ ଉଠାଅ, ତ ବାପା ସେଠି ଟିକେ ରହିଯାଉଛି ଦେଖୁଛି। କାନ୍ଦୁଛି। ସେଠୁ ସେ କହୁଛି ଟିକେ ରହିଯାଅ, ଯେ ପୁଅ ତାର ତାର ନିଜେ ବିଲ୍ଡଅପ୍ କରୁ, ଷ୍ଟ୍ରେଙ୍ଗଥକୁ ବିଲ୍ଡଅପ୍ କରୁ। ସେ ଉଠୁଛି, ଦେଖୁଛି ଚାରିଆଡ଼େ କି ବାପା ଆସିବନି କି କେହି ଆସୁନି, ସେ ତାର ଝାଡ଼ି ଝୁଡ଼ା ହେଇକି ଉଠୁଛି। ନେକ୍ସଟ ଟାଇମ୍ ଯେତେବେଳେ ସେ ପଡ଼ିବ, ସେ ଆଉ ବାପାକୁ ଖୋଜିବନି କି ମାଆକୁ ଖୋଜିବନି, ନିଜେ ତା ଗୋଡ଼ରେ ଉଠିବ। ଠିକ୍ ସେଇଭଳିଆ ଏଇଭଳିଆ ଗୋଟେ ସବୁ ଝଟକା ଆସିବ ଆଜ୍ଞା, ତାରି ଭିତରୁ ଆମକୁ ଓଭରକମ୍ କରିବାକୁ ପଡ଼ିବ। କିନ୍ତୁ କେଉଁ ଗ୍ୟାରେଣ୍ଟି ଅଛି ଯେ ମୁଁ ଆଉ ଗୋଟେ କାହା ସାଙ୍ଗରେ ରହିଲେ ବା ଏଇ ଘର ବାପା ପାଖରୁ ଛାଡ଼ିଦେଲେ ସେଠି କୌଣସି ପ୍ରକାର ହେବ ନାହିଁ? ବର୍ତ୍ତମାନ ତୁ ଶାଶୁ ଅଛୁ, ତୁ କହୁଛୁ ବୋହୂ ଏକଥା କହିଲା, ତାହେଲେ ତୁ ମୋତେ ଏବେ ଗୋଟେ ଲେଖିକି ଦେ ଯେ ତୁ ଯେତେବେଳେ ତୋ ପୁଅକୁ କାଲି ବିବାହ କରିବୁ, ତୁ ଏମିତି କିଛି କର୍ମ କରିବୁ ନାହିଁ ଯେଉଁଥିରେ ତୋ ବୋହୂ ଅସନ୍ତୁଷ୍ଟ ହେବ। ମୋତେ ଆଜି ଗୋଟେ ଲେଖିକି ଦେଇଦେ। ଆପଣ ତ ନିଜେ ଗୋଟେ ଟ୍ରଷ୍ଟ କରିଛନ୍ତି, ବହୁତ ପପୁଲାର ଟ୍ରଷ୍ଟ, ବହୁତ ଜନସେବା କାର୍ଯ୍ୟ କରିଛନ୍ତି, କିନ୍ତୁ ତା ଭିତରେ ଆପଣ ଏ ଫ୍ୟାମିଲି କାଉନସେଲିଂ ମିଶେଇଲେ ଏବଂ ଫ୍ୟାମିଲି କାଉନସେଲିଂ କଲେ କେମିତି? ଦେଖନ୍ତୁ, ଏଇ ଯେଉଁ କୋଭିଡ଼ ସମୟରେ ଆମର ଯେଉଁ ସବୁ ପ୍ରୋଜେକ୍ଟ ଅଛି, ଆମର ଯେଉଁ କ୍ଲେଫ୍ଟ ପ୍ରୋଜେକ୍ଟ ଅଛି, ଯେଉଁ ଆମର ଭିଜନ ଟୁ ବ୍ଲାଇଣ୍ଡ ପ୍ରୋଜେକ୍ଟ ଅଛି, ବା ଆମର ଯେଉଁ ହେଲ୍ଥ କ୍ୟାମ୍ପ ସବୁ ହୁଏ ରିମୋଟ୍ ଅଞ୍ଚଳରେ, ଇଏ ସବୁ ଏକ ପ୍ରକାର ଠପ୍ ହେଇଯାଇଛି। ଏଇ ଯେଉଁ ସାମାଜିକ ଦୂରତ୍ୱ ଏବଂ କେଉଁଠି ଲୋକ ଏକାଠି ହେଇପାରିବେ ନାହିଁ, ଜନଗହଳି ଜାଗାକୁ ଯାଇପାରିବା ନାହିଁ, ତେଣୁ ସବୁ ପ୍ରୋଜେକ୍ଟ ବନ୍ଦ ହେଇଯାଇଛି। କଥା ହେଉଛି କ'ଣ କି ଆମେ ତ କୌଣସି ଚାକିରି ନାହିଁ, ନିର୍ଦ୍ଦିଷ୍ଟ ଜାଗାକୁ ଯିବୁ, ନିର୍ଦ୍ଦିଷ୍ଟ ସମୟରେ ଯିବୁ, ନିର୍ଦ୍ଦିଷ୍ଟ ସମୟରେ ଫେରିବୁ, ସେ ପ୍ରକାର ନାହିଁ। ଆମେ ଗୋଟେ ଲୋକ ଭିତରେ ସେବା କରିକି ନିଜେ ଆନନ୍ଦ ପାଉଥିଲୁ, ନିଜେ ବଞ୍ଚୁଥିଲୁ ଏବଂ ଅନ୍ୟକୁ ମଧ୍ୟ, ମାନେ ଆମେ କ'ଣ କହନ୍ତି ଯେ ତାଙ୍କ ପରିବାର ମଧ୍ୟ ଚଳୁଥିଲା। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ତାଲା ପଡ଼ିଯିବା ପରେ କରିବୁ କ'ଣ? ଘର ଭିତରେ ବସିଲେ ମାନସିକ ବିକୃତି ଆସିଯାଇପାରେ। ତେଣୁ ମୁଁ ଭାବିଲି ବର୍ତ୍ତମାନ ପାଇଁ ରାଇଟ୍ ସମୟ ଯେ ଆମକୁ ବାହାରକୁ ଯିବାକୁ ପଡ଼ିବ। ଏ ଲୋକଙ୍କର ଯେଉଁ ଅସହାୟତା ଅଛି, ସେ ସମୟରେ ଆମକୁ ସହଯୋଗର ହାତ ବଢ଼ାଇବାକୁ ପଡ଼ିବ। ଆଉ ବାକି ରହିଲା ଜନ୍ମ ମୃତ୍ୟୁର କଥା, ଆମକୁ ତ ସାବଧାନ ହେବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ, ସାନିଟାଇଜର ଲଗାଇବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ପାଇଁ ଏ କରୋନାର ଦ୍ୱାହି ଦେଇକି ଛୁଇଁବି ନାହିଁ, ପାଖକୁ ଯିବି ନାହିଁ। ଆପଣ ଭାବିଲେ ଆପଣଙ୍କର ନିଜ ଆତ୍ମୀୟ ସ୍ୱଜନଟିଏ ହେଇଥିଲେ, ବାପା ହେଇଥିଲେ, ମା ହେଇଥିଲେ, ସ୍ତ୍ରୀଟେ ହେଇଥିଲେ, ଆପଣ କ'ଣ କରିଥାନ୍ତେ? ଏକମାତ୍ର ପୁତ୍ର ହେଇଥିଲେ ଆପଣ କ'ଣ ଛୁଇଁ ନଥାନ୍ତେ? ଏ କଥାକୁ ମୋତେ ଭାବିବାକୁ ପଡ଼ିବ। ତେଣୁ ଏହି ସମୟରେ ମୁଁ ମନେ କଲି, ଯଦିଓ ଆମ ଭିତରେ ବର୍ତ୍ତମାନ ପାଇଁ ଆର୍ଥିକ ସମସ୍ୟା ରହିଛି, ଆର୍ଥିକ ସାମର୍ଥ୍ୟ ନାହିଁ, କିନ୍ତୁ ଯଦି ମନର ସାମର୍ଥ୍ୟଟାକୁ ଜୋର କରିଦିଆଯାଏ, ଯେ ସମସ୍ୟା କଥାକୁ ବିଶେଷ ଆଲୋଚନା ନ କରି ଯଦି ସମାଜ ସମାଧାନର କଥା ଉପରେ ବେଶୀ ଗୁରୁତ୍ୱ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଆମେ ଏଇଥିରୁ ଆଗକୁ ଯିବା। ସେଥିପାଇଁ ଅନେକ ଯେଉଁମାନଙ୍କର ବନ୍ଧୁବାନ୍ଧବ ଅଛନ୍ତି, ସାଙ୍ଗସାଥି ଅଛନ୍ତି, ଅନେକ ପରିବାର ଅଛନ୍ତି, ସାଇଲେଣ୍ଟଲି ସେମାନେ ମୋତେ ଡାକନ୍ତି। ଏହାରି ଭିତରେ ପୁଣି ଗୋଟେ ବୁଝାମଣା ହେଇଯାଏ, ପୁଣି ସେଇ ପ୍ରେମ ପ୍ରୀତି ପୁଣି ଉଛୁଳି ଉଠେ, ପୁଣି ସଞ୍ଚାରିତ ହୁଏ, ପୁଣି ସେଇ ପୁଣି ଗୋଟେ ମାନେ କ'ଣ କହେ, ପରିବାରଟା ହସ ଖୁସିରେ ଚାଲେ। ବହୁତ ମହାନ କାର୍ଯ୍ୟ ଆପଣ କରୁଛନ୍ତି। ଯାହା ହଉ, ଆମେ ଆଜି ମିଶିଲେ ଇଞ୍ଜିନିୟର ଦିଲ୍ଲୀପ ପଟ୍ଟନାୟକ ସହିତ, କରୋନା ବିଷୟରେ ବହୁତ କଥା କହିଲେ। ତେଣୁ ଆପଣମାନଙ୍କର ଏ ଯେଉଁ ଫ୍ୟାମିଲି କାଉନସେଲିଂ କଥା ମନରେ ଆସୁଥାଏ, ଯଦି କାହାର ଫ୍ୟାମିଲିରେ କିଛି ଡିଷ୍ଟର୍ବାନ୍ସ ଥାଏ, କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣ ଏଇ ନମ୍ବରରେ ଫୋନ୍ କରିବେ। ଏଥିପାଇଁ ଆପଣଙ୍କର କୌଣସି ଖର୍ଚ୍ଚ ବହନ କରିବାକୁ ପଡ଼ିବ ନାହିଁ। ଧନ୍ୟବାଦ ଆପଣଙ୍କୁ।